ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ପକ୍କା ରାସ୍ତା ପହଞ୍ଚି ନାହିଁ। କିଛି ଗାଁ ଏବେ ବି ଅଛି ବିଜୁଳି ଯାଇନାହିଁ। କିଛି ଗାଁ ଏବେ ବି ଅଛି ବିଶେଷ କରି ସେ କଟକ ଏରିଆରେ ଯେଉଁଠି ସ୍କୁଲ ଘର ନାହିଁ, ଅଙ୍ଗନବାଡ଼ି ଘର ନାହିଁ। କିଛି କିଛି ଅଞ୍ଚଳ ମୁଁ ଯେମିତି କହିଲି ଜଳସେଚନର ଅଛି ସମ୍ଭାବନା ଅଛି, କିନ୍ତୁ ହେଇପାରି ନାହିଁ। ସ୍ୱାସ୍ଥ୍ୟ ସେବା ଯେମିତି ହେବା କଥା ସେମିତି ନାହିଁ। ବିଶେଷ କରିକି ସ୍ପେଶିଆଲିଷ୍ଟ ମାନଙ୍କର 24 ବର୍ଷର ସରକାର ଯେତିକି ସ୍ପେଶିଆଲିଷ୍ଟ ଏଠି ପଢ଼େଇବାର ଥିଲା ସେମିତି କରିନାହାନ୍ତି। ସବୁ ପ୍ରକାର ସାହାଯ୍ୟ ଦେଇଥିଲେ ମଧ୍ୟ କେନ୍ଦ୍ରରୁ ନୂଆ ମେଡ଼ିକାଲ କଲେଜ ପାଇଁ, ସ୍ୱାସ୍ଥ୍ୟ ପାଇଁ, କିନ୍ତୁ ପିଜିରେ ସିଟ୍ ଖୋଲିଲେ ନାହିଁ, ଯାହାଦ୍ୱାରା ଆମେ ସ୍ପେଶିଆଲିଷ୍ଟର ଅଭାବ ବିଶେଷ କରି ଅନୁଭବ କରୁଛୁ ଡାକ୍ତରମାନଙ୍କ କ୍ଷେତ୍ରରେ। ତେଣୁ ଏଇ ଯେଉଁ ସମସ୍ୟା ଅଛି ୟାକୁ ସୁଧାରିବା ପାଇଁ ସମୟ ଲାଗିବ ସରକାରଙ୍କୁ। କିନ୍ତୁ ଆଗାମୀ 5 ବର୍ଷ ବେଳକୁ ମୁଁ ଆଶା କରୁଛି କୌଣସି ଗାଁ ବିନା ବିଜୁଳିରେ, ବିନା ପକ୍କା ରାସ୍ତାରେ ଏମିତି ଗାଁ ନଥିବ ଯେଉଁଠି ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବ। ଏଇଟା ତ ଆଗାମୀ 5 ବର୍ଷରେ ନିଶ୍ଚିତ ଭାବରେ ହାସିଲ ହେବ। ତା ସହିତ ପ୍ରତି ସ୍କୁଲରେ ଯେମିତି ଘର ହେଇପାରିବ ଏବଂ ଯେଉଁ ରେଲୱେ ଲାଇନ୍ଟା ସ୍ୟାଙ୍କସନ୍ ହେଇଛି ମାଲକାନଗିରି, ଭଦ୍ରାଚଲମ, ଜୟପୁର, ବହୁତ ଦିନ ହେଇଗଲା। 2016ରୁ ହେଇଥିଲେ ମଧ୍ୟ ବିଗତ ସରକାର ଜମି ଅଧିଗ୍ରହଣ କରିନଥିଲେ। ଆମେ ତ୍ୱରାନ୍ୱିତ କରିକି ଶେଷ ପର୍ଯ୍ୟାୟରେ ଅଛି ଜମି ଅଧିଗ୍ରହଣ। ଆଶା କରୁଛୁ ଆଗାମୀ ଜୁଲାଇ ଠାରୁ ତାର ଯେଉଁ କମ୍ପନସେସନ୍ ରାଶି କୁହନ୍ତି, ଯେଉଁମାନେ ଜମି ଏଥିରେ ଯିବ ଯାହାର, ସେମାନଙ୍କୁ ପେମେଣ୍ଟ ଆରମ୍ଭ ହେଇଯିବ। ସରକାରୀ ଯୋଜନା ଗୋଟେ ଲାଭ ହିତାଧିକାରୀଙ୍କୁ 100% ମିଳିପାରିଛି? ଯଦି ମିଳିନି ଏ ଦିଗରେ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? କିଛି କିଛି ଅଛି ଯୋଜନା ସରକାର କରିଥିଲେ ମଧ୍ୟ ସମସ୍ତ ହିତାଧିକାରୀଙ୍କୁ ମିଳିପାରିନି। ବିଶେଷ କରି ଆମେ ଯଦି କହିବା ବୟବନ୍ଦନ ଯୋଜନା, ଆୟୁଷ୍ମାନ ଭାରତରେ 70 ବର୍ଷରୁ ଉର୍ଦ୍ଧ୍ୱ ବହୁତ ଲୋକଙ୍କର ଆଧାର ଭେରିଫିକେସନ୍ ହେଇପାରୁନି। ତାଙ୍କର କିଛି କ୍ୟାଟାରାକ୍ଟ ହେଇଗଲା ଧରନ୍ତୁ, କି ନହେଲେ ହାତ ଆଙ୍ଗୁଠିର ଚିହ୍ନ ଲିଭି ଯାଇଛି, ଅଛି, ସେମାନଙ୍କୁ କଭର ଅପ୍ କରିବାର ଅଛି। ଏଇଠି ମଧ୍ୟ ଏଇ ଯେଉଁ ଆମର ଏଇ ଅଭିଯାନ ଚାଲିଛି, ଆରମ୍ଭ ହେଇଛି, ଏଇଟା 2018 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇ ମାସର। ତାର ଭିତରେ ବେଶୀରୁ ବେଶୀ କେମିତି ସାମିଲ କରାଯାଇପାରିବ 70 ବର୍ଷରୁ ଉର୍ଦ୍ଧ୍ୱ। ସେମିତି କିଛି ଜଣଙ୍କର ଆଧାର ଯୋଗୁଁ ଅଭାବ ଯୋଗୁଁ, ମାନେ ତାର କ'ଣ ଭେରିଫିକେସନ୍ ଯୋଗୁଁ କିଛି ଲୋକ ଚାଉଳ କଟିଯାଇଛି, କିଛି ଲୋକ ପେନ୍ସନ୍ କଟିଯାଇଛି। ଏମିତି କିଛି କିଛି ଯୋଜନା ଅଛି ଯେଉଁଟା ଯେହେତୁ ଆଧାର ଲିଙ୍କ ହେଇଯାଇଛି ଏବଂ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ, ଯେ ବାଟମାରଣା ନ ହଉ। ବିଗତ ଦିନରେ ଯେମିତି ବାଟମାରଣା ହେଇକି ଟଙ୍କାରୁ 15 ପଇସା ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲା, ଏବେ ଯେଉଁମାନେ ଆଧାର ଲିଙ୍କ ହେଇକରି ଡାଇରେକ୍ଟ ବେନିଫିଟ୍ କଥା କୁହନ୍ତୁ, ପେନ୍ସନ୍ କି ଅନ୍ୟାନ୍ୟ ସବସିଡ଼ି ସାହାଯ୍ୟ କଥା କୁହନ୍ତୁ, କିମ୍ବା ଚାଉଳପତ୍ର କଥା କୁହନ୍ତୁ, ଯେହେତୁ ଉଚିତ ଲୋକକୁ ମିଳିବା କଥା, କିନ୍ତୁ କିଛି କିଛି ଘର ଆଧାର ଭେରିଫିକେସନ୍ ଯୋଗୁଁ ହେଇପାରିନାହିଁ। ଘର ପ୍ରଧାନମନ୍ତ୍ରୀ ମୋଦି କରିଥିଲା 2022 ସୁଦ୍ଧା ସମସ୍ତଙ୍କୁ ଦେଇଦେବେ, କିନ୍ତୁ ଏଇଠି ରାଜ୍ୟ ସରକାରଙ୍କର ଅସହଯୋଗ ଯୋଗୁଁ ଜମି 4 ସେଣ୍ଟ ମଧ୍ୟ ଦେଇପାରିଲେନି ଗରିବ ଭାଇଙ୍କୁ। ବିଗତ ସରକାର 5.5 ଲକ୍ଷ ଘର ଫେରି ଯାଇଥିଲା। ଏବେ ଆମେ ନିଶ୍ଚିତ କରୁଛୁ ଯିଏ ମାନେ ବି ଭୂମିହୀନ ପରିବାର ଅଛନ୍ତି ସମସ୍ତଙ୍କୁ ଗ୍ରାମାଞ୍ଚଳରେ 4 ସେଣ୍ଟ ଏବଂ ସହରାଞ୍ଚଳରେ 2 ସେଣ୍ଟ ଦେବା ସହିତ ନିଶ୍ଚିତ ଭାବରେ ଘର ଦେବୁ। ଯେତେ ବି ଘର ଦରକାର ପଡ଼ିବ ଉପଯୁକ୍ତ ଯୋଗ୍ୟ ହିତାଧିକାରୀକୁ ଦିଆଯିବ। ତେଣୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ବିଗତ ସରକାରର ଭୁଲ ଭଟକାକୁ ସୁଧାରିବା ପାଇଁ ହିଁ ଆମକୁ ଟିକେ ସମୟ ଲାଗୁଛି, କିନ୍ତୁ ଏଇଟା ସୁନିଶ୍ଚିତ ଆମେ କରିବୁ। ନିଜ ନିର୍ବାଚନ ମଣ୍ଡଳୀ ଆପଣ ବିଗତ ବର୍ଷ ମଧ୍ୟରେ କରିଥିବା ଜନକଲ୍ୟାଣମୂଳକ କାର୍ଯ୍ୟକୁ ଆପଣ 10ରୁ କେତେ ଅଙ୍କ ଦେବେ? ଆପଣମାନେ ଦେବା କଥା ମୁଁ ଦେଲେ ତ ଠିକ୍ ହେବ ନାହିଁ, କିନ୍ତୁ ଦେଖନ୍ତୁ 2014ରୁ ବର୍ତ୍ତମାନ ସୁଦ୍ଧା ଆପଣ ଆକଳନ କରନ୍ତୁ। ରୋଡ଼ ରାସ୍ତା କୁହନ୍ତୁ, ବିଜୁଳି, ଏଇଠି ବାଲିମେଳାରେ ବିଜୁଳି 510 ମେଗାୱାଟ୍ ବିଜୁଳି ଉତ୍ପନ୍ନ ହେଉଛି। ପୁରା ମାଲକାନଗିରିର ସବୁ ଘରେ, ସବୁ ଯାହା ବି ଦୋକାନ ବଜାରରେ ଜଳିଲେ ମଧ୍ୟ 80 ମେଗାୱାଟ୍ରୁ ବେଶୀ ଦରକାର ନାହିଁ। 510 ମେଗାୱାଟ୍ରୁ ବିଗତ ସରକାର 80 ମେଗାୱାଟ୍ର ବିଜୁଳି ମଧ୍ୟ ଘର ଘରକୁ ପହଞ୍ଚି ପାରିନଥିଲେ, ଯେଉଁଟା ମୋଦିଜୀଙ୍କୁ ଆସିବା ପରେ ଏବଂ ମୋର ପ୍ରଥମ MP ରହିବା ଠାରୁ ବର୍ତ୍ତମାନ ଭିତରେ ହେଇଛି। ରୋଡ଼ ରାସ୍ତା ଯେମିତି ମୁଁ କହିଲି, ରେଲୱେ ଲାଇନ୍ ସ୍ୟାଙ୍କସନ୍ ମୋର ଉଦ୍ୟମରେ, କେନ୍ଦ୍ର ସରକାରର ସହଯୋଗରେ ସ୍ୟାଙ୍କସନ୍ ହେଇଛି। ଆପଣ ଯଦି ଦେଖିବେ ଭଦ୍ରାଚଲମ ଠାରୁ ମାଲକାନଗିରି, ଜୟପୁର, କୋରାପୁଟ, ଜୁନାଗଡ଼ 460 କିଲୋମିଟର ନୂଆ ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେବା, ଏଇଟା ସ୍ୱାଧୀନ ଭାରତରେ ମୁଁ କହିବି ମ୍ୟାଙ୍ଗଲୋର, ବମ୍ବେ 750 କିଲୋମିଟର, ଜମ୍ମୁରୁ ବାରାମୁଲା 520 କିଲୋମିଟର ପରେ ତୃତୀୟ ସବୁଠାରୁ ଲମ୍ବା ରେଲୱେ ଲାଇନ୍ ଆମରି ନିର୍ବାଚନ ମଣ୍ଡଳୀରେ ସ୍ୟାଙ୍କସନ୍ ହେଇଛି, ଯେଉଁଟା 460 କିଲୋମିଟର। ସେମିତି
ଶିକ୍ଷା କ୍ଷେତ୍ରରେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଗୁଡ଼ିଏ କାମ କରାହେଇଛି, କିଛି ଦୃଶ୍ୟମାନ କିଛି ଅଦୃଶ୍ୟମାନ। ବାକି ନମ୍ବର ଦେବା ଆପଣମାନଙ୍କର କାମ। ଜନତାଙ୍କ ଦୃଷ୍ଟିରେ କେଉଁ ପ୍ରସଙ୍ଗ ବା ସମସ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି? ଦେଖନ୍ତୁ, ସାଧାରଣ ଜନତା ତ ପ୍ରଥମରେ ଟିକେ ଭଲରେ ସୁଖ ଶାନ୍ତିରେ ରହିବା ପାଇଁ ଚାହିଁବ। ଯେଉଁଟା ମୁଁ ପ୍ରଥମେ କହିଲି ଯେ ସମସ୍ତଙ୍କର ଯେତେ ପର୍ଯ୍ୟନ୍ତ ଆୟ ବଢ଼ିନାହିଁ, ତା ତାକୁ ହାସିଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରଥମେ ହେଉଛି ଭିତ୍ତିଭୂମି। ଯିବା ଆସିବା ପାଇଁ ରାସ୍ତାଟି ଯଦି ନଥିବ, ତାହେଲେ ଆପଣ ସବୁ ସେବାରୁ ବଞ୍ଚିତ ହେବେ। କେବଳ ଆମ୍ବୁଲାନ୍ସ କଥା ହିଁ ନାହିଁ, ରୋଡ଼ ରାସ୍ତା ନାହିଁ, ଯଦି ସେ ଗାଁକୁ ବିଦ୍ୟୁତକରଣ ପାଇଁ ରାସ୍ତା ଦରକାର, ସେ ଗାଁକୁ ଜିନିଷପତ୍ର ପହଞ୍ଚାଇବା ପାଇଁ ରାସ୍ତା ଦରକାର, ସେ ଗାଁରେ କିଛି ଘର ଦ୍ୱାର ପକ୍କା କିଏ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ରାସ୍ତା ଦରକାର। ତା ସହିତ ଏଇଟା ରୋଡ଼ ରାସ୍ତା ନହେଲେ କିଛି ଉତ୍ପାଦନ କଲେ କିନ୍ତୁ ଆପଣ ତାକୁ ବାହାରେ ନେଇକି ବିକି ପାରୁନଥିବେ। ଯେମିତି ବିଗତ ଦିନରେ କଟକ ଏରିଆରେ ଥିଲା, ବହୁତ ଜିନିଷ ସେଠି ଉତ୍ପାଦନ ହେଉଥିଲା, କରୁଥିଲେ ନିଜର ନିଜର ଉଦ୍ୟମରେ, କିନ୍ତୁ ବାହାରେ ବିକିବାର କୌଣସି ଚାରା ନଥିଲା। ତେଣୁ ସେଠି ଖାଇଲେ, ନହେଲେ ଶସ୍ତା ଦରରେ ବିକିଦେଲେ, କି ନହେଲେ ଫୋପାଡ଼ିଲେ, ଏଇ ପ୍ରକାର ଜିନିଷ ଥିଲା। ଅତଏବ ସବୁ ପ୍ରକାର ଭିତ୍ତିଭୂମିର ସହାୟତା ପ୍ରଥମେ ସମସ୍ତ ଗାଁକୁ ସମସ୍ତ ଲୋକଙ୍କୁ ଦେବାର ଅଛି। ତାପରେ ଏଇଠି ଯେହେତୁ ଆମର ବିଶେଷ କରିକି ଚାଷ ଉପରେ ନିର୍ଭର କରୁଛୁ, ବର୍ତ୍ତମାନ ଆମ ସରକାର ଜୋର ଦେଉଛନ୍ତି ଖାଇବା ପିଇବା ପାଇଁ ଯେତିକି ଡାଲି ଚାଉଳ ଦରକାର ସେତିକି ତ ଉତ୍ପାଦନ କରିବେ, ତା ସହିତ କ୍ୟାସ୍ କ୍ରପ୍ ଯେଉଁଥିରେ ଟଙ୍କା ଆସିବ, ପନିପରିବା ଫଳ ଠାରୁ ନେଇକରି କ୍ୟାସ୍ କ୍ରପ୍ ଉପରେ ଜୋର ଦିଆଯାଇଛି। ଯେଉଁଥିରେ କି ଆମେ ଖୁସିର କଥା, ଏବେ ଆପଣମାନେ ଦେଖିଥିବେ ଯେ ଏଇ ବର୍ଷ କଟକ ଏରିଆରେ ମଧ୍ୟ ଚେରି ପ୍ରଡକ୍ସନ୍ ହେଇଛି। ତାକୁ ବ୍ୟାପକ ମାତ୍ରାରେ କରିକି ଏଇ ପ୍ରକାର କ୍ୟାସ୍ କ୍ରପ୍କୁ ଇନକମ୍ ବଢ଼େଇବାର ଅଛି। ଲକ୍ଷ୍ୟ ହେଉଛି ଆମ ଏରିଆର ଲୋକ ମଧ୍ୟ ସମସ୍ତେ ଅନ୍ୟ ବିକଶିତ ଏରିଆ ପରି ଇନକମ୍ କେମିତି ଆସିବ, ତାଙ୍କର ଆୟ କେମିତି ହେବ, ୟା ଉପରେ ଆମେ ଜୋର ଦେଉଛୁ। ଶେଷ ପ୍ରଶ୍ନ ରହିବ, ଆଗାମୀ 4 ବର୍ଷ ଲାଗି ଆପଣଙ୍କ ରଣନୀତି ଲକ୍ଷ୍ୟ ସମ୍ପର୍କରେ କହିବେ କି? ରଣନୀତି ତ କିଛି ନାହିଁ, ଲକ୍ଷ୍ୟ ହେଉଛି ଆଗାମୀ 4 ବର୍ଷ ଭିତରେ କିଛି ପୁରା ମାତ୍ରାରେ ନହେଲେ ମଧ୍ୟ କିଛି ଜାଗାରେ ତ ଟ୍ରେନ୍ ଯେମିତି ଚଳାଚଳ କରିପାରିବ। କାମ ତ ଆରମ୍ଭ ହେଇଯିବ ରେଲୱେ ଲାଇନ୍ର, କିନ୍ତୁ ଟ୍ରେନ୍ ଚଳାଚଳ ଯେମିତି ହେଇପାରିବ। ଏଇଠି ମାଲକାନଗିରିରେ ଯେଉଁ ଏୟାର ଷ୍ଟ୍ରିପ୍ ଅଧା ଅଧୁରା କରିକି ଉଦ୍ଘାଟନ କରିଦେଇଥିଲେ ବିଗତ ସରକାର, ତାକୁ ଆମେ କେମିତି ଚଳାଚଳ କରିବା ପାଇଁ ପ୍ରଚେଷ୍ଟା କରିବା। ଶିକ୍ଷାରେ ସୁଧାର ଆଣିବାର ଅଛି, ଶିକ୍ଷକ ନିଯୁକ୍ତି ଠାରୁ ଭିତ୍ତିଭୂମି, କେଉଁଠି କ୍ଲାସରୁମ୍ ନାହିଁ। ଆହୁରି ମୋଦିଜୀ ଆସିଲା ପରେ 2ଟି ସରକାରୀ କଲେଜ ହେଇଛି, ମଡ଼େଲ ଡିଗ୍ରୀ କଲେଜ ଗୋଟେ, ଚିତ୍ରକୋଣ୍ଡାରେ କଲେଜ, ଅନ୍ୟାନ୍ୟ ବ୍ଲକରେ ମଧ୍ୟ କେମିତି କଲେଜ ହେଇପାରିବ। ଶିକ୍ଷା ସ୍ୱାସ୍ଥ୍ୟରେ ଯେତିକି ପୋଷ୍ଟ ଅଛି ସେତିକି ଡାକ୍ତର କେମିତି ପୂରଣ ହେଇପାରିବ। ଜଳସେଚନରେ ଆଉ କ'ଣ କରାଯାଇପାରିବ, ଯେଉଁ ଅସୁବିଧା ଅଛି ମିଡ଼ିଲ୍ କୋଲା ପାଇଁ ତାକୁ ଦୂର କରାଯାଇକି ସେ ସାଂସନ୍ କେମିତି ହେଇପାରିବ, ସପ୍ତଧାରର ପ୍ରୋଜେକ୍ଟ କେମିତି ସାଂସନ୍ ହେଇପାରିବ, ଯେଉଁଟା ମୌଳିକ ଆପଣ ଦରକାର ଚାଷୀଙ୍କ ପାଇଁ, ଚାଷୀଙ୍କ ଇନକମ୍ କରିବା ପାଇଁ, ସ୍ୱାସ୍ଥ୍ୟ ପାଇଁ, ପଢ଼ାପଢ଼ି ପାଇଁ, ଏଇଟା ଗମନାଗମନ, ୟାକୁ ଜୋର ଦିଆଯିବ। ଯେଉଁଠି ଯେଉଁଠି ବି କମି ଅଛି ତାକୁ ପୂରଣ କରି ଆଗକୁ ବଢ଼ିବା ପାଇଁ ଆମେ ଚେଷ୍ଟା କରିବୁ।